ସରକାରଙ୍କର ମାଳମାଳ ଯୋଜନା କ'ଣ ସଠିକ୍ ଦିଗରେ କାର୍ଯ୍ୟକାରୀ ହେଉଛି? ଦାରିଦ୍ରତାର ବିକଳ ଚିତ୍ର ପାଇଖାନାରେ ବୁଢ଼ୀ ମାଆଙ୍କ ବିତୁଛି ଜୀବନ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଏ ଚିତ୍ର ସରକାରଙ୍କ ମାଳମାଳ ଯୋଜନାକୁ ଉପହାସ କରୁଛି। ଏ ଚିତ୍ର ଆପଣଙ୍କ ହୃଦୟକୁ ଆନ୍ଦୋଳିତ କରିବ। ଦେହରେ ଚମଡ଼ା କୁଙ୍କୁଚିଗଲା, ଚାଲିବାକୁ ସମର୍ଥ ନାହିଁ, ନିଜର ବୋଲି କେହି ନାହାନ୍ତି। ଶେଷ ସମୟରେ 4 ବର୍ଷରୁ ଉର୍ଦ୍ଧ ପର ପାଇଖାନା ପାଲଟିଛି ଆଶ୍ରୟସ୍ଥଳ। ଖବର ମିଳିଲା ପରେ ଆମେ ପହଞ୍ଚିଥିଲୁ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଦାନ୍ତିଆ ମୁହାଁ ପଞ୍ଚାୟତ କେନ୍ଦୁଝାଟିଆ ଗାଁର 80 ବର୍ଷର ଆଦିମ ଜନଜାତି ଖଡ଼ିଆ ସମ୍ପ୍ରଦାୟର ବୃଦ୍ଧା ନନ୍ଦୁରୀ ଦେହୁରୀଙ୍କ ନିକଟରେ। ତାଙ୍କ ଘର ଦ୍ୱାର ନାହିଁ, ଆଜି 4 ବର୍ଷ ହେଲାଣି ଏଇ ପାଇଖାନାରେ ସେ ବୁଢ଼ୀ ଦିନ କଟେଇଛି ହେଲା। ତାପରେ ଭତ୍ତା ବି ନାହିଁ, ତାପରେ ଚାହ ଏଇ ବର୍ଷ ବହୁତ କଷ୍ଟରେ ଯାଇକିରି ଆପଣ ଯାଇକି ସେଟା ଧରାଧରି କଲେ ଏବେ, ତାପରେ ଚାହ ଏବେ 10 କିଲୋ ଲେଖା ଚାହ ଦେଉଛନ୍ତି ଏଇ ବୁଢ଼ୀକି। ଘର ଦ୍ୱାର ନଥିବାରୁ 12 ଦୁଆର ହେଉଥିଲେ, ଖରା ବର୍ଷା ଶୀତ ଲୋକଙ୍କ ପିଣ୍ଡାରେ ପଡ଼ି ରହୁଥିଲେ। ଚାଲିବାର ସକ୍ଷମ ହରାଇ ବସିବାରୁ ଦୀର୍ଘ ଦିନ ଧରି ଦେହ ଖରାପ ହେବାରୁ ଲୋକ ଆଉ ପିଣ୍ଡାରେ ଶୋଇବାକୁ ଦେଲେନି। ଶେଷରେ ଗଛ ମୂଳେ ଜୀବନ କାଟିବା ସହ ଶେଷ ସମୟରେ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ ପର ପାଇଖାନା ଆଶ୍ରୟସ୍ଥଳ ପାଲଟିଛି। ଗ୍ରାମବାସୀ, ସରପଞ୍ଚ, ବ୍ଲକ ବିଡିଓଙ୍କୁ ଗୁହାରି ଜଣାଇବା ପରେ ମଧ୍ୟ ପ୍ରଶାସନର ଅଧିକାରୀ ଯେପରି ମୁକ ବଧିର ପାଲଟିଛନ୍ତି। ହଁ ମାଉସୀକୁ ତ ଆମେ ତ ଦେଖୁଛେ ମାଗିଜାଚି କରି ଖାଉଛି, ଆଉ ତାଙ୍କର ଘର ନାହିଁ। ସରକାର ଯଦି ଏମିତି ଲୋକକୁ ଯଦି ସାହାଯ୍ୟ ନ କରିବେ ଆଉ ତାହେଲେ କାହାକୁ ସେମାନେ ଆଉ ସାହାଯ୍ୟ କରିବେ? ଯେଉଁମାନଙ୍କର କୁଠା ଅଛି ତାଙ୍କରକୁ ସେମାନେ ସାହାଯ୍ୟ କରୁଛନ୍ତି, ତାଙ୍କର 2 ତାଲା ବିଲ୍ଡିଂ ହେଉଛି, ଆଉ ଏମାନେ ଗୋଟେ ଲୋକ ଗୋଟେ ପାଇଖାନାରେ ରହୁଛି, ତାଙ୍କରକୁ ଦେଖାଯାଉନି ସରକାରମାନଙ୍କୁ। ମାଉସୀ ଆମ ପାଇଖାନାରେ ରହୁଛି, ଆଉ ଏଠି ସେଠି ମାଗି ବୁଲୁଛି ଖାଉଛି, ଆଉ ଗୋଟେ ଘର କ'ଣ କରିବା? ଆଉ ଜାଗା ବାଡ଼ି ତ ଘର ଅଛି ନା, ଘର ତାର ନାହିଁ, ଗୋଟେ ଘର କ'ଣ କରିବ ଆମେ? ନା ମିଳିଛି ପକ୍କା ଘର, ନା ବାର୍ଦ୍ଧକ୍ୟ ଭତ୍ତା। ଏଭଳି ଲୋକଙ୍କ ପାଖରେ ଯଦି ଯୋଜନା ପହଞ୍ଚି ପାରିବନି ତେବେ ମାଳମାଳ ଯୋଜନା କାହା ପାଇଁ? କ'ଣ ସରକାରୀ ଯୋଜନା କାଗଜ କଲମରେ ସୀମିତ ରହିଯିବ, ତାହା ବଡ଼ ପ୍ରଶ୍ନ। ଏ ଚିତ୍ର ବୟାନ କରୁଛି ଗ୍ରାମାଞ୍ଚଳରେ ସରକାରୀ ଯୋଜନା କେତେ କାର୍ଯ୍ୟକାରୀ ହେଉଛି। ଆଜି ବି ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ, ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନ ଅଧିକାରୀଙ୍କ ପାଦ ପଡ଼ିବ ଏଇ ଗାଁରେ, ଏଇ ମାଉସୀଙ୍କୁ ଖଣ୍ଡେ ପକ୍କା ଘର ମିଳିବ। ମୟୂରଭଞ୍ଜ ବଡ଼ଜାମଣିରୁ ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ୍।